Asso, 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 ore. Om namo bhagavate vasudevaya. Om namo bhagavate purushottamaya. Ashtama skanda prathama adhyaya. Ashtama skande chaturvinsha adhyaye vanne manuvansha. Prathama adhyaya re tahi chari manura katha kahi swayambhu bhaje swarochi sa avara uttama tamasa raja parikita uvacha Vishnu charita tumba mukhe sunili adrushta supake bhomuni daya karamote sansaru tari vije mante mothare sneha bahajeve prasanna chite kaha eve purbe je swayambhuva manu pratakhe padma jonitanu Tahanka banse je charita je purbe bhuta bhavishyata vistare tumbha mukhu suni tari vibhava tarangini hari hari bola parikita raja pacharchun sukadevanku mate tike manunka bansanu charita kon sunile mui bhavasagaru udhara pai sat din ne maribi na ପରିଚିତ ରାଜା ସାପ କାମୁଡ଼ିବ ଭାଗବତ ଶୁଣୁଛନ୍ତି ସାତ ଦିନେ ଗଙ୍ଗା କୂଳରେ କୁଶ ଆସନ ପକାଇ ନ ଖାଇ ନ ପିଇ ବସି ଭାଗବତ ପ୍ରଶ୍ନ କରୁଛନ୍ତି ଶୁକଦେବ ମହାମୁନି କହୁଛନ୍ତି ସେ ଆଉ ଶୁଣିକି ଶେଷକୁ ମୁକ୍ତି ପାଇଗଲା ତାଙ୍କ ଆତ୍ମା ହଁ କଳିଯୁଗ ହେଲେ ବି ଯେ ବଂଶେ ବିଶ୍ୱାସୃକ ଗଣ ମନୁ ଦୁହିତା ଗର୍ଭେ ପୁଣ ପୁତ୍ର ପୌତ୍ରାଦି ଏ ଜଗତେ ଯେ ବା ଚରିତ କଲେ ଯେତେ ସେ ମନୁ ବଂଶେ ଯେତେ କୃତ୍ୟ ଅଦ୍ଭୁତ ବିଷ୍ଣୁର ଚରିତରେ ହରି ବୋଲ ଅଦ୍ୟାପି କବି ଋଷିମାନେ ଅଶେଷ ଶାସ୍ତ୍ର ଅନୁମାନେ ପ୍ରଥମ ମଣିଷ ହେଉଛନ୍ତି ମନୁ ପ୍ରଥମ ପୁରୁଷ ମନୁ ସ୍ତ୍ରୀ ହେଉଛନ୍ତି ସତରୂପା ସେଇଠୁ ସୃଷ୍ଟି ଆମର ଚାଲିଛି ତାଙ୍କ ପୁଅ ଝିଅ ତାଙ୍କ ନାତି ଏମିତି ଅଂଶ ଚାଲିଛି ଗ୍ରନ୍ଥିଲେ ବିଷ୍ଣୁ ଗୁଣ ଗାଥା ଅଶେଷ କର୍ମ ହରି କଥା ଯେ କଥା କର୍ଣ୍ଣରନ୍ଧ୍ରେ ପଶେ ଅଶେଷ କଳୁଷ ବିନାଶେ ହରି ହରି ବୋଲ କର୍ଣ୍ଣରନ୍ଧ୍ରେ ମାନେ କାନରେ ଆମକୁ ଶୁଣିବା ଶ୍ରବଣ କରିବା ପ୍ରଥମ ଭକ୍ତି ହେଉଛି ଶ୍ରବଣ ଶୁଣିଲେ ଆମର ଭକ୍ତି ଆସିବ ହଁ ତାପରେ ଆସ୍ତେ ଆସ୍ତେ ନବଦା ଭକ୍ତି ଆମର ହବ ନ ଶୁଣିଲେ ହବନି ଏହା କହୁଛନ୍ତି ଯେ କଥା କର୍ଣ୍ଣରନ୍ଧ୍ରେ ପଶେ ଅଶେଷ କଳୁଷ ବିନାଶେ ଆମର ଯେଉଁ ଆମେ ପାପ କରିଛେ ଆମର କଳୁଷ ଅଛି ଭିତରେ ସିଏ ସବୁ କଟିବ ନହେଲେ ପାପ ତ ରହିବ କଟିବ କେମିତି ସୂର୍ଯ୍ୟ ଯେମିତି ଉଠିଲେ ଆମର ଅନ୍ଧକାର ପଳେଇ ଆଲୋକିତ ସକାଳ ହେଇଯାଉଛି ହଁ ବାସ୍ ଆମର ଯେତେବେଳେ ଜ୍ଞାନ ଆସିବ ସେତେବେଳେ ଆମେ ଅଜ୍ଞାନ କଥାରେ ଆଉ ପାର୍ଶ୍ୱ ଦେବା ଏସବୁ ଅଜ୍ଞାନ ଜ୍ଞାନ ଆସିବ ତେଣୁ ଶୁଣିଲେ ଭଗବାନ ଦୟାକରି ଜ୍ଞାନ ଆସିବ ବିଷ୍ଣୁ ଚରିତ ସାଧୁ ଗାଥା ଯେ ବର୍ତ୍ତମାନ ପୂର୍ବ ଯେ ମନୁ ଅନ୍ତରେ ଯେ କଥା ବିଷ୍ଣୁ ଚରିତ ସାଧୁ କଥା ଭଗବାନ ସବୁ ଅବତାର ନେଇକି ଆସିଛନ୍ତି ହଁ ଯେ ବର୍ତ୍ତମାନ ପୂର୍ବ ଭୂତେ ଯେ ବା କରିବେ ଭବିଷ୍ୟତେ ସକଳ କହ ମୁନିବର ଏ ଭବ ସାଗରୁ ଉଦ୍ଧର ଏ ମନ୍ତେ ପରୀକ୍ଷିତ ଆଗେ ଶୁକ କହନ୍ତି ଅନୁରାଗେ ହରି ହରି ବୋଲ ଶୁକଦେବ ବ୍ରହ୍ମଚାରୀ ଏ ଭଗବାନଙ୍କର ବ୍ୟାସଦେବଙ୍କର ପୁଅ ମା ପେଟରୁ ସବୁ ଜାଣିଥିଲେ ଶୁକଦେବ ହଁ ସୃଷ୍ଟିର ସର୍ଜନାର ତତ୍ତ୍ୱ ସେ ଶୁଣିଥିଲେ ଶୁକଦେବ ସେଥିପାଇଁ ସେ ସବୁ ବ୍ରହ୍ମଜ୍ଞାନୀ ସବୁ ଜ୍ଞାନ ଅଛି ତାଙ୍କର ସେଇ କହୁଛନ୍ତି ଆମର ପରିଚିତ ରାଜାଙ୍କୁ ବାଦରାୟଣ ଉବାଚ ପ୍ରଥମ କଳ୍ପେ ମୁଁ ସମ୍ପାଦି କହିଲି ସ୍ୱୟମ୍ଭୁ ବୱାଦି ଏ ସତ ମନୁ ବଂଶ ଯେତେ
দেবাদি মনুষ্য পর্যন্তে আদ্যন্ত মধ্যে কলে যেতে পূর্বে মু কহি অছি তোতে, সবু আমি শুনি আসিলে। আকুতি দেবহুতি বেনি মনু দুহিতা বেনি ভগ্নি ধর্ম জ্ঞানর উপদেশে পরম ব্রহ্ম নিজন সে যজ্ঞ বরাহ কল্পে পূর্বে জন্মিলে দেবহুতি গর্ভে। মনুকর দুইটা দেবহুতি আকুতি প্রসূতি, দেবহুতি ও গর্ভু যজ্ঞ বরাহ জন্মিলে। কপিল রূপে কলে যেতে পূর্বে মু কহি অছি তোতে, হরি হরি বল। দেবহুতিঙ্ক গর্ভরে কপিল ভগবান অবতার গ্রহণ করি মাকু তত্ত্ব জ্ঞান বিষয় বুঝাইলে। মা কে পুয়া মো সংসারে রহি কোণ করবি মতো টিকি কহ। হ্যাঁ, কর্দম ঋষি পলাইলে, তাঁর স্বামী দেবহুতি স্বামী পলাইলে জঙ্গলক তপস্যা করা, কে তোম পুয় ভগবান কপিলমুনি সি তুমি সবু জ্ঞান দেবে। হ্যাঁ, সে সব জ্ঞান মা কু দেলে, সব পচারছেন আমি পড়ি পড়ি শুনে শুনে আসিছু। আকুতি গর্ভে যজ্ঞ রূপে যে অবা কলে পূর্ব কল্পে সে কথা শুন নৃপবর হরিচরিত সুধা সার। হরি হরি বল। যে স্বয়ম্ভুব মনু রাজা সৃষ্টি সর্জনী মহাতেজা সে পত্নী সত রূপা সঙ্গে বিরক্ত চিত কাম ভোগে বনে পশিলে তপথে সে পতি ব্রতার সমেতে সুনন্দা তীরে এক পাদে উভাসে হই দৃঢ় বন্দে। হরি হরি বল। যেতবে মনু সতরূপা সৃষ্টি কলে তাঁর পুয় যেমন হয়েগলে সেসব বিরক্ত ভাব আসিগলা, মানে নিজ আত্মাটা তো উদ্ধার করা পড়ব জঙ্গলক। দুজন যাক মনু সতরূপা যাই কত হাজার বর্ষ তপস্যা কলে ভগবান, সি হচ্ছেন কৌশল্যা। রাম ভগবান আসছেন ত্রেতাযুগরে, সত্যযুগরে এত তপস্যা কলে ভগবান আসিগলে পাখুক, তাঁর এত কঠোর তপস্যা। বলে কোণ বর মাগুছ মাগ, কে তোম ভা আমার গোটি পুয় হোক। ভগবান কে মো ভা কেউ আসব, ভগবান ভা তো কে হয়েপারি কেবল ভগবান হি ভগবান, তেমন মুহি তোম ঘরে জন্ম লাভ করব। সি হচ্ছেন কৌশল্যা, কৌশল্যা গর্ভরে ভগবান আসলে রামচন্দ্র। সুনন্দা তীরে এক পাদে উভাসে হই দৃঢ় বন্দে, গোটিয়ে পাদরে ছিড়া হলে নই সুনন্দা নদী কূলরে। গগন মথে মুখ করি চঞ্চল দিগ কু নিবারি চঞ্চল চিত্ত কু নিবারি সুঘোর তপে রহি বনে সে রাজা বিচার ই মনে। মনোবাচ মনুষ্যত রূপা তপস্যা করছেন ভাবুচন্তি মনে মনু যে হরি এ বিশ্বসংসারে চেতন রূপে হৃদে পুরে। হরি হরি বল। ভগবান এ বিশ্ব সংসারে কেমিতি অছেন চেতনা, আমার যে জ্ঞান কোন করিবি কোন করিবি এ আমার ভিতরে আগে আসুছি, যেকোনসি কর্ম হলে আমি আগে ভাবুছি এটা করিবি কি না নাই, এ হচ্ছে চেতনা। সেই চেতনারে ভগবান অছেন, তেমন যে ভগবান কু ডাকুছি ভগবান তাকে সৎজ্ঞান এই কর্ম ঠিক কর এই কর্ম কর না ভুল চেতনা করাই দেছেন তাকে, যে ডাকুনি মু করুছি সে তার করু, তেমন যে ভগবান কু ধরিছি ভগবান তাকে চেতাই দেছেন না না এইটা কলে পাপ। চেতন অচেতন রূপী জাগত স্বপ্ন জাগ্রত স্বপ্ন মধ্যে ব্যাপী ধাতা ন জানে যার অন্ত তেণু সে বোলাই অনন্ত। হরি হরি বল। ভগবানকর নাম হচ্ছে অনন্ত, তাঁকর আদি নাই না অন্ত নাই, ভগবানকে কহব এইটি আরম্ভ এইটি না শেষ না। এ বিশ্ব আত্মা যে হু হয়ে বিরাজে স্বয়ং সর্বদেহে। হরি হরি বল। যে সমগ্র বিশ্বর আত্মা সি কোটি অনেক বিরাজে স্বয়ং সর্বদে সমস্ত দেহরে ভগবান অনেক সৃজই পাড়ই সংহারে বাড় কলীলারে বিহরে
ଦୃଶ୍ୟ ଅଦୃଶ୍ୟ ରୂପେ ମିଶେ, ଦେଖନ୍ତା ପ୍ରାଣୀଙ୍କି ନ ଦିଶେ। ହରି ହରି ବୋଲ। ସକଳ ରୂପେ ଯାର ବାସ, ବିରାଜେ ଜେନେ ଘଟାକାଶ। ଘଟାକାଶ ମାନେ ଗୋଟା ପାତ୍ର, ମାଟିର ପାତ୍ର ପାଣି ପୁରେଇ ଥୋଇଦେବ, ସୂର୍ଯ୍ୟ ଉଠିବେ। ଯେତେ ମାଠିଆ ସେତେ ଏଥିରେ ସୂର୍ଯ୍ୟ ପଡ଼ିବେ ନା ନାହିଁ? ଗୋଟିଏ ମାଠିରେ ପଡ଼ିବେ ସୂର୍ଯ୍ୟ? ହଁ, ସୂର୍ଯ୍ୟ ସବୁ ମାଠିଆରେ ପଡ଼ିବେ, ତାଙ୍କ ଛାଇ ଆସି ପ୍ରତିବିମ୍ବ। ସେମିତି ଭଗବାନ ସମସ୍ତଙ୍କ ଆତ୍ମାରେ ଅଛନ୍ତି, ଦେହରେ ଆତ୍ମା ରୂପରେ ଅଛନ୍ତି ସେ ପରମାତ୍ମା। ତାଙ୍କଠୁ ଆମେ ଆସିଛେ ସମସ୍ତେ ଆତ୍ମା। ସୁପର୍ଣ୍ଣ ପୃଷ୍ଠେ ଯାର ସ୍ଥିତି, ତା ପାଦେ ରହୁ ମୋର ମତି। ହରି ହରି ବୋଲ କହୁଛନ୍ତି ଯିଏ ଭଗବାନ ଶ୍ରେଷ୍ଠ, ତୁମେ ତାଙ୍କ ପାଦରେ ମୋର ମନ ରହୁ, ଏତିକି କଥା। ଆଦ୍ୟନ୍ତ ମଧ୍ୟ ଯାର ନାହିଁ, ସ୍ୱପର ଭେଦ ବା କାହିଁ। ନମିଷେ ଅନ୍ତର ବାହାରେ, ଏ ମାୟା ମୋହନ ସଂସାରେ। ଏ ବିଶ୍ୱମୟ ଯେ ପ୍ରମାଣ, ସତ୍ୱ ସ୍ୱରୂପ ପୂର୍ଣ୍ଣ ବ୍ରହ୍ମ। ଭଗବାନ ହଉଛି ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ଯେ ବିଶ୍ୱ କାୟ ପୁରୁହୂତ। ବିଶ୍ୱ ସୃଜନେ ଉପଗତ, ବିମୋହ ମୋହ ପାସେ ଛନ୍ଦି, ଯାର କ୍ରୀଡ଼ାରେ ବିଶ୍ୱ ବନ୍ଦୀ। ହରି ହରି ବୋଲ। ଭଗବାନଙ୍କ ଭଗବାନ ଖେଳଉଛନ୍ତି। ହଁ, ଆମ ନଟୁର ଦୌଡ଼ିଟା ଯେମିତି ଜଣଙ୍କ ହାତରେ ଥାଏ, ଗୁଡ଼ିର ଦୌଡ଼ି ଜଣେ ଚଳଉଥାଏ ନା, ସେମିତି ଆମ ସମସ୍ତଙ୍କର ଭାଗ୍ୟ ରୂପକ ଡୋରି ଭଗବାନଙ୍କ ହାତରେ। ସିଏ ଯେମିତି କରୁଛନ୍ତି ଆମେ ସେମିତି କରୁଛେ। ହଁ, ଯାର କ୍ରୀଡ଼ାରେ ବିଶ୍ୱ ବନ୍ଦୀ, ସମଗ୍ର ବିଶ୍ୱ ବନ୍ଦୀ ଭଗବାନ ସବୁ କରେଇଲା ବାଲା। ସତ୍ୟ ପରମ ଜ୍ୟୋତି ଅଜ, ପୁରାଣ ପୁରୁଷ ବିରାଜ। ଜୀବର ଜନ୍ମ ଆଦି ଯେତେ, ଧରେ ଆତ୍ମଶକ୍ତି ଆୟତେ। ନିରୀହ ଚେଷ୍ଟା ବିବର୍ଜିତ, ସ୍ୱରୂପେ ହୋ ଯେବେ ହୋ ଏ ସ୍ଥିତ। ରୂପ ଯଦି ଜଣଙ୍କର ରୂପ ନାହିଁ, ଆମେ ସେଥିରୁ କ'ଣ ଜାଣିବା? ରୂପ ଗୋଟେ ଆକାର ହେଲେ ସିନା ଆମେ ଜାଣିବା ଏ ଲୋକ ଏୟା, ସେ ଲୋକ ସେୟା। ସେଥିପାଇଁ କହୁଛନ୍ତି ଭଗବାନ ସେଇଥିପାଇଁ ସୃଷ୍ଟି କରିଛନ୍ତି, ବିଭିନ୍ନ ପ୍ରକାର ଆକାର ଦେଇଛନ୍ତି। ଦେଖ ସେଇ ରକ୍ତ ମାଂସ ଶରୀରରେ ଭଗବାନ କେମିତି ତିଆରି କରିଛନ୍ତି, କି କାହା ସାଙ୍ଗରେ ମିଶୁଛନ୍ତି। ସେଇ ନାକ, ସେଇ ଆଖି, ସେଇ ପାଟି, ଏଇଠି ପାଟି ରହିବ, ଏଇଠି ନାକ ରହିବ, କିନ୍ତୁ ଭିନ୍ନ। କାହାର କଣ୍ଠ କାହା ସାଙ୍ଗରେ ମିଶୁଛି, ହଁ, କାହାର କିଏ କେମିତି ଚଳୁଛି, ସମାନରେ ଚଳୁଛନ୍ତି, ବାସ୍ ସେ ହେଉଛି ଭଗବାନଙ୍କର ଲୀଳା ମାୟା। ଏ ଭାବ ଜାଣି ଋଷି ଜନେ, କର୍ମ ଇଚ୍ଛନ୍ତି ଦୃଢ଼ ମନେ। ଯେ ଭାବେ କର୍ମ ହିଁ ନ ଫଳେ, ସେ ଭାବେ ଭଜନ୍ତି ନିଶ୍ଚଳେ। ହରି ହରି ବୋଲ। ତେଣୁ ମୁନି ଋଷିମାନେ ଯେତେ ଯେତେ ବଡ଼ ବଡ଼ ଭକ୍ତ, ଭଗବାନ କହନ୍ତି ବର ମାଗ, ସେ ମାଗନ୍ତିନି ବର, କାହିଁକି ବର ମାଗିଲେ ବନ୍ଦୀ ହେଇଯିବେ। ନିଷ୍କାମ ଭଗବାନଙ୍କୁ କେବଳ ପାଦରେ ମୋର ଭକ୍ତି ରହୁ, ଏତିକି ମାଗନ୍ତି, ଆଉ କିଛି ମାଗନ୍ତିନି ସେମାନେ। ତେଣୁ ସଂସାର ଜିନିଷ ମାଗିଲେ ପୁଣି ବନ୍ଦୀ ହେଇଯିବେ ନା ନାହିଁ, ଏମିତି ମାଗନ୍ତି। ଈଶ୍ୱର ଭାବେ କର୍ମ କଲେ, ନିର୍ଗୁଣ ଲଭନ୍ତି ସେ ଭଲେ। ହରି ହରି ବୋଲ। ତେଣୁ ଆମେ ସଂସାର ଭାବରେ ଯଦି କର୍ମ କରିବା, ବନ୍ଧନରେ ପଡ଼ିବା। ଈଶ୍ୱରଙ୍କ ପ୍ରତି ଯଦି ଯଦି ଯେଉଁ କର୍ମ କରିବା, ସେ ଜୀବ ନିର୍ଗୁଣ ଭଗବାନଙ୍କୁ ପାଇବା। ଆତ୍ମାର ପୂର୍ଣ୍ଣ ଲାଭ ଅର୍ଥେ, ସେ ତାଙ୍କୁ ଭଜନ୍ତି ଜଗତେ। ହରି ହରି ବୋଲ। ଆତ୍ମାର ପୂର୍ଣ୍ଣ ଲାଭ କ'ଣ? ମୋକ୍ଷ। ଆତ୍ମାର ଶେଷକୁ ସିଏ ମୋକ୍ଷ ହେଲେ ମିଶିବ, ନହେଲେ ସେ ଭଟକୁଥିବ ଜଳଚକ୍ର ଭଳିଆ, ଜନ୍ମୁଥିବ ପୁଣି ମରୁଥିବ, ପୁଣି ଜନ୍ମୁଥିବ ପୁଣି ମରୁଥିବ, ଯେତେ ଦିନ ଯାକେ ପ୍ରଭୁଙ୍କ ପାଖକୁ ନ ଯାଇଛି ସେମିତି ହେଉଥିବ। ତେଣୁ ଆତ୍ମାର ପୂର୍ଣ୍ଣ ଲାଭ ହେଉଛି ପୂର୍ଣ୍ଣ, ସିଏ ଚାହେଁ ପରମାତ୍ମା ଭଗବାନ ସାଙ୍ଗରେ ମିଶିଛି ହେଲା। ମୁନି ଋଷିମାନେ ସେୟା ଚାହାନ୍ତି। କେବେ ହେ ଭ୍ରଷ୍ଟ ସେ ନୁହନ୍ତି, ଅନ୍ତେ ଲଭନ୍ତି ବ୍ରହ୍ମଗତି। ହରି ହରି ବୋଲ। ମୁନି ଋଷି ବଡ଼ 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 ଶ୍ରେଷ୍ଠ ଭକ୍ତ, ସେୟା ଚାହାନ୍ତି ପ୍ରଭୁ ଆପଣଙ୍କ ପାଦରେ ମୋର ଭକ୍ତି ରହୁ। ଭକ୍ତି ହେଲେ ପ୍ରଭୁଙ୍କ ଆଡ଼କୁ ଯିବ, ପାଦରେ ପଶିବ, ଭଗବାନଙ୍କ ଦେହରେ ଲୀନ ହେଇଛୁ, ଆଉ ଜନ୍ମ ନାହିଁ ନା ମର ନାହିଁ। ସକଳ ଆତ୍ମାର ଈଶ୍ୱର, ସ୍ୱଭାବେ ନାହିଁ ଅହଙ୍କାର। ପୂର୍ଣ୍ଣ ନାରି ନିରଞ୍ଜନ, କାହାରି ନୁହେଁ ସେ ଅଧୀନ। ଭଗବାନ କା ଅଣ୍ଡର ଅଛନ୍ତି? ହଁ, ଭଗବାନଙ୍କ ଅଣ୍ଡରରେ ଆମେ ଅଛୁ,
ବାସ୍ କିନ୍ତୁ ଆମେ କହୁଛେ ଆମେ ସବୁ କରୁଛୁ, ଏଇଟା ଆମର ଅହଙ୍କାର। ସେଥିପାଇଁ ଭଗବାନ କହିଲେ ତୁ ଅହଙ୍କାର ଥାଉ, ତୁ କ'ଣ କରୁ, ତୋର କରିଯା ମନ ଇଚ୍ଛା କର୍ମ ନର୍କ। ତେଣୁ ଭଗବାନଙ୍କୁ ଯିଏ ଧରିବ ସତ୍କର୍ମ ଯିବ ପ୍ରଭୁଙ୍କ ଆଡ଼କୁ। ନା ଭଗବାନ ହେଉଛନ୍ତି ଗର୍ଭଗଞ୍ଜନ ବାନା ଉଡ଼ୁଛି ପ୍ରଭୁଙ୍କର, ପତିତ ପାବନ ବାନା ବାସ କାହାର ସେ। ସ୍ୱଭାବେ ନିଜ ମାର୍ଗେ ରହେ କେ ଚିନ୍ତି ପାରେ ତାଙ୍କୁ ଦେହେ ହରି ହରି ବୋଲ, ଏଣୁ ସେ ସଂସାରର ସାର ତାପା ଦେ ମୋର ନମସ୍କାର ହରି ହରି ବୋଲ। ତେଣୁ ଯଦି ଟିକିଏ ଗର୍ବ ଆସିଗଲା ଭଗବାନ ସଙ୍ଗେ ସଙ୍ଗେ ଚେତେଇ ଦେବେ। ହଁ, ତେଣୁ ସବୁଠୁ ଶ୍ରେଷ୍ଠ ହେଉଛନ୍ତି ଭଗବାନ, ତାଙ୍କଠୁ ଶ୍ରେଷ୍ଠ ଆଉ ସୃଷ୍ଟିରେ ଦୁନିଆରେ କିଛି ନାହିଁ। ଶ୍ରୀ ଶୁକ ଉବାଚ ଏମନ୍ତେ ବ୍ରହ୍ମ ଉଗ ଭଗବତେ ଯେ ସ୍ୱୟଂ ଭୁବ ଦୃଢ଼ ଚିତେ ଚିନ୍ତା କରନ୍ତେ ତପବଳେ ସୁଦୃଢ଼ ସମାଧି ନିଶ୍ଚଳେ ଅସୁର ଜାତୁ ଧାନ ଗଣେ ବେଗେ ମିଳିଲେ ଘୋର ବନେ ଭକିବା ପାଇଁ କ୍ଷୁଦା ଗ୍ରାସେ ବେଗେ ମିଳିଲେ ତାର ପାଶେ। ଅସୁର ମାନେ ଆସି ପହଞ୍ଚିଲେ, ଭୋକ ହେଉଛି ଆମେ ଖାଇବୁ। ତାହାଙ୍କୁ ଦେଖି ନର ହରି ଯଜ୍ଞ ପୁରୁଷ ରୂପ ଧରି ହରି ହରି ବୋଲ, ନିବାରି ଜାତୁ ଧାନ ଗଣ ସ୍ୱର୍ଗ ପାଳିଲେ ନାରାୟଣ ହରି ହରି ବୋଲ। ସେ ମନୁ ଅନ୍ତେ ସ୍ୱର ଚିଷ ଦ୍ୱିତୀୟ ମନୁ ସେ ବିଶେଷ ଅଗ୍ନିର ପୁତ୍ର ସେ ସ୍ୱଭାବେ ରାଜତ୍ଵ କଲା ବିଶ୍ୱ ଭାବେ ଦ୍ୟୁମାନ ସୁସେଣ ରୋଚିଷ ଏ ଆଦି ତାର ପୁତ୍ର ଦଶ ଦଶ ପୁଅ। ସେ ମନୁ କାଳେ ସୁରନାଥ ରୋଚନ ନାମେ ବଳବନ୍ତ ଯାହାର କାଳେ ଦେବଗଣ ତୁଷିତ ନାମେ ଉଚ୍ଚାରଣ ଋଷି ଏ ଉର୍ଜସ୍ତମ୍ଭବାଦୀ ଏ ସପ୍ତ ଋଷି ବ୍ରହ୍ମବାଦୀ ଯେ ବେଦ ଶିରା ନାମେ ମୁନି ଦୂଷିତା ନାମେ ଯେ ଭାମିନୀ ସେ ପତ୍ନୀ ଗର୍ଭେ ବିଭୁ ରୂପେ ବିଷ୍ଣୁ ଜନ୍ମିଲେ ଆଦି କଳ୍ପେ ହରି ହରି ବୋଲ। ପୂର୍ବେ ଯେ ବାଳଖିଲା ରୂପେ ଅଠାଶୀ ଶସ୍ତ୍ର ଆଦି କଳ୍ପେ ଯୋଗ ଅଭ୍ୟାସେ ଉର୍ଦ୍ଧରେ ତା ବିଷ୍ଣୁ ଭଜନେ ବଳବନ୍ତା ବିଭୁର ଶିକ୍ଷା ଶିରେ ଧରି ସେ ମୁନି ଗଣେ ବ୍ରହ୍ମଚାରୀ କୁମାର ବ୍ରତ ଆଚରିଲେ ତେଣୁ ବାଳକ ସେ ହୋଇଲେ ଦ୍ୱିତୃତୀୟ ମନୁ ଯେ ଉତ୍ତମ ସେ ପ୍ରିୟ ବ୍ରତର ନନ୍ଦନ ତାର ସୁଜୟ ଯଜ୍ଞ ହୋତ୍ର ଏ ଆଦି ପୁତ୍ରେ ବଳବନ୍ତ ସେ କଳ୍ପେ ସପ୍ତ ଋଷି ଜନ ବଶିଷ୍ଠ ଋଷିଙ୍କ ନନ୍ଦନ ପ୍ରମୋଦ ଆଦି ସପ୍ତ ସୁତେ ସତ୍ୟ ଆଦି ଯେ ଦେବ ଜୁତେ ସତ୍ୟଜିତ ଯେ ଦେବ ରାଜା ହରି ଭକତେ ମହାତେଜା ଶୃଣୋତା ଧର୍ମ ପତ୍ନୀ ଗର୍ଭେ ପୁରୁଷୋତ୍ତମ ରୂପେ ପୂର୍ବେ ବହିଣ ସତ୍ୟ ସେ ନାମ ସତ୍ୟବ୍ରତଙ୍କ ସଙ୍ଗେ ପୁଣ ଜନ୍ମିଲେ ସତ୍ୟବ୍ରତ ତୁଲେ ଶୁଣ ତୁ ଯେବା କର୍ମ କଲେ। ସତ୍ୟବ୍ରତ ହେଉଛନ୍ତି ଭକ୍ତ। ଯକ୍ଷ ରାକ୍ଷସ ଭୂତ ଗଣ ପ୍ରାଣୀଙ୍କି କରନ୍ତି ଭକ୍ଷଣ ତାହାଙ୍କୁ ମାରି ସତ୍ୟ ସଙ୍ଗେ ଧର୍ମ ରଖିଲେ ସତ୍ୟ ଯୁଗେ ଚତୁର୍ଥେ ପ୍ରିୟ ବ୍ରତ ସୁତ ତାମସ ଉତ୍ତମର ଭ୍ରାତ ଯେ ପୃଥୁ କେତୁ ଖ୍ୟାତି ନର ଏ ଆଦି ଦଶ ତାକୁ ମର ତାର ଅନ୍ତରେ ସ୍ୱର୍ଗପୁରେ ତ୍ରିଶିଖ ନାମେ ସୁରେଶ୍ୱରେ ସତ୍ୟ କହରି ବୀର ଆଦି ଦେବତା ନାମେ ପ୍ରସିଦ୍ଧି ମୁନି ଏ ଜ୍ୟୋତିର୍ଧାମ ଆଦି ତାମସ ଅନ୍ତରେ ପ୍ରସିଦ୍ଧି ବୈଧୃତି ନାମେ ଦେବଗଣ ଶୁଣ ହୋ ତାହାଙ୍କ ପ୍ରମାଣ କାଳେ ଯେ ବେଦ ନାଶ ଗଲେ ସେ ମନନ୍ତରେ ସେ ରଖିଲେ ସେ ମନନ୍ତରରେ ଅଚ୍ୟୁତ ହରିଣୀ ଉଦରେ ସମ୍ଭୂତ ତେଣୁ ବହିଲେ ହରି ନାମ ରୂପେ ମୋହିତ କୋଟି କାମ ଯେ ହରି ନାମ ଏ ସଂସାରେ ଅଶେଷ ଦୂରିତ ସଂହାରେ ହରି ହରି ବୋଲ। ତେଣୁ ଭଗବାନଙ୍କର ନାମ ନେଲେ ଆମର
ପାପ କଟିବ, ନହେଲେ କଟିବନି। ଯେ ରୂପେ ଗଜେନ୍ଦ୍ର ମୋକ୍ଷଣ କୁମ୍ଭୀର ଦର୍ପଣୀ ବାରଣ। ଗଜେନ୍ଦ୍ରକୁ ମୋକ୍ଷ ଦେଲେ, ଗଜକୁ ଆତିକି କୁମ୍ଭୀରର କାଟିଦେଲେ ଚକ୍ରରେ। ଜଳେ କୁମ୍ଭୀର ମୁଣ୍ଡ ହାଣି ଗଜ ରଖିଲେ ଚକ୍ର ପାଣି। ହରି ହରି ବୋଲ ଜାନାମ ଭୁବନ ମଙ୍ଗଳ ଦୂରିତ ବନ ଦା ବାନଳ। ଏ କଥା ଶୁକ ମୁଖୁ ଶୁଣି ପାଣ୍ଡବ ବଂଶ ଚୂଡ଼ାମଣି। କିପରିକି ତା ରାଜା ପାଣ୍ଡବ ବଂଶର ସେ ଗୁଜଣେ ଅଛନ୍ତି। ଆନନ୍ଦେ ହୋଇ କୃତ୍ୟ କୃତ୍ୟ ବୋଇଲେ ନୃପ ପରୀକ୍ଷିତ ରାଜା ପରୀକ୍ଷିତ ଉବାଚ ଭୂମୁନି ଦୁର୍ଲଭ ବଚନ ଶୁଣି ଆନନ୍ଦ ମୋର ମନ କେମନ୍ତେ ପ୍ରଭୁ ନର ହରି ଗଜ ରଖିଲେ ଗ୍ରାହ ମାରି। ହରି ହରି ବୋଲ ପରୀକ୍ଷିତ ରାଜା ପଚାରୁଛନ୍ତି, ମତେ ଟିକେ କୁହ କେମିତି ଗଜକୁ ଉଦ୍ଧାର କଲେ କୁମ୍ଭୀରକୁ ମାରିକିରି। କୁମ୍ଭୀର କେଉଁ ଜଳେ ଥିଲା ଗଜକୁ କେମନ୍ତେ ଧଇଲା ସେ ଜଳ ଜୀବ ଜଳେ ଥାଏ ହସ୍ତି ସଂଯୋଗ ତାର କାହିଁ। କୁମ୍ଭୀର ତ ଜଳେ ଥାଏ, ହାତୀ କେମିତି ଜଳକୁ ଗଲା, ତା ଗୋଡ଼କୁ ଧଇଲା, ଏସବୁ କେମିତି ହେଲା? ପରୀକ୍ଷିତ ରାଜା ଶୁକଦେବଙ୍କୁ ପଚାରୁଛନ୍ତି। ହସ୍ତି ସ୍ୱଭାବେ ମହାକାଏ କୁମ୍ଭୀର କେତେ ବଳ ବୟ। ହସ୍ତି ସହଜେ ବଳୁଆ ବଡ଼, ଆଉ କୁମ୍ଭୀର କେମିତି ତାକୁ ଧଇଲା? ଏ କଥା ସଂଶୟ ତ ମୋତେ ଭୂମୁନି କହ ଶୁଦ୍ଧ ଚିତେ ଏ ପୁଣ୍ୟ କଥା ମହାଧନ୍ୟ ମଙ୍ଗଳ ସର୍ବସ୍ୱସ୍ତୟନ ଏ ଯେ ପ୍ରସ୍ତାବ ହରିବାଣୀ ଶ୍ରବଣ ମାର୍ଗେ ଯେ ବା ଶୁଣି ସେ ହରି ପ୍ରକାଶୀ ଅନ୍ତରେ ସଂସାର ଦୁଃଖ ବେଗେ ହରେ ହରି ହରି। ଶୁଣିଲେ ଭଗବାନ ଆମର ଦୁଃଖ ଦୂର କରିବେ। ସୁତ ଉବାଚ ହେମନ୍ତେ ପରୀକ୍ଷିତ ବାଣୀ ଆନନ୍ଦେ ଶୁକ ମୁନି ଶୁଣି ଗଙ୍ଗାର ତୀରେ ଅନ୍ତର୍ଜଳେ ଅସଂଖ୍ୟ ମୁନି ଗଣ ମେଳେ। ଅସଂଖ୍ୟ ମୁନିମାନେ ବି ଅଛନ୍ତି, ଶୁକଦେବ ଅଛନ୍ତି, ପରୀକ୍ଷିତ ରାଜାଙ୍କୁ କହୁଛନ୍ତି। ଗୋବିନ୍ଦ ପାଦେ ଦେଇଛି ତ ବୋଇଲେ ହୋଇ ହର ସୀତ। ହରି ହରି ବୋଲ ହରି ଚରିତ ଭାଗବତ କହି ଦାସ ଜଗନ୍ନାଥ ଆନନ୍ଦେ ବୋଲ ହରି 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 କରିବେ ବାବୁ ପାରି ଗୋବିନ୍ଦ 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 ପଦୁଆଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସଂ ସଂହିତାୟାଂ ଅଷ୍ଟମ ସ୍କନ୍ଦେ ମନନ୍ତରାନୁଚରିତେ ପ୍ରଥମୋଧ୍ୟାୟଃ ବିମସାପି ରଣେ ଭଙ୍ଗୋ ମୁନେରପି ମତି ଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ ତେନ ତିଦଗ୍ରୀ କମଳେ ରତି ମେ ଯଛ ଶାଶ୍ୱତମ୍। ଓଂ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଂ ତସ୍ୟ। ଯା ଟଚ୍ କରିଦିଅ, ବ୍ଲୁ ହେଇଯିବ, ସେ ରେଡ଼୍ଟାକୁ ଟଚ୍ କରିଦିଅ, ବ୍ଲୁ ହେଇଯିବ।